ଆଜିର ଦିନଟି ଆରମ୍ଭ ହେଲା ମୋ ସାନ ଭାଇଠୁ। ସାନ ଭାଇ ଆଣିକି ସକାଳୁ ସକାଳୁ କିଛି ଫଳ ଦେଇକି ଗଲା ପରେ ସକାଳ ଖିଆରେ ଆଜି ଇଟିଲି ଘୁଗୁନି ବରା ଖିଆ ହେଇଥିଲା। ଖରାବେଳେ ରୋଷେଇ ପାଇଁ ବାବୁ ଯାଇକି ପହଞ୍ଚିଗଲେ ବାଡ଼ିରେ, କାହିଁକିନା ଆମର ଘରେ ନନଭେଜ୍ ରୋଷେଇ ହୁଏନି। ଆଉ ନନଭେଜ୍ ବାରିରେ ତ ଆମ ପୁଅ ଛୁଆ ଭେଜ୍ ଖାଇକି ରହିବେନି, ତାଙ୍କ ମୁଣ୍ଡ ଫୁଣ୍ଡ ବୁଲେଇ ଦେବ। ଆଉ ସେଦିନ ଭେଜ୍ଟା ତାଙ୍କୁ ଟୋଟାଲି ହିଁ ରୁଚିବନି। ତୁମେ ଯେତେ ଭଲ କରି କରିଥା, ତାଙ୍କୁ ସେଦିନ ସେଇଟା ରୁଚିବନି। ସେ ନନଭେଜ୍ ଖାଇବାଟା ଥୟ। ଏଠି ଆସିକି ପହଞ୍ଚି ଯାଇଥିଲେ ନଣନ୍ଦରାଣୀ। କାଳୀପୂଜା ଅଛି, ନଣନ୍ଦରାଣୀ ମାନେ କିଛି ଦିନ ରହିକି ଯିବେ। ନଣନ୍ଦକୁ ଆଜି ଟାଣିକି ଓସାରିକି ଆଣି ଗୋଡ଼ ତଳେ ପକାଇଦେଲି। ମୁଁ କହିଲି ବାହାଇକୁ ଆସିଛୁ ମାନେ ତୁମେ ତ ଆଣ୍ଠେଇକି ଜୁହାର ହବୁ। ତା ସହ ଟିକେ ଲାଗି ସାରିଲା ପରେ ମୁଁ ପଳେଇ ଆସିଥିଲି ଟିକେ ଆମ ଘରକୁ, କାହିଁକିନା ଆଜି ଘରକୁ ଆସିଥିଲା ବଡ଼ ଭାଇ। ବଡ଼ ଭାଇ ଯେହେତୁ ଡେଲି ଡେଲି ଘରେ ରୁହେନି, ସେ ରୁହେ ପିଇସି ଘରେ ରୁହେ, ତା'ର ବିଜନେସ୍ ସେଠି। ସେ ଦିନ ଅଧେ ଯେତେବେଳେ ମାସରେ 15 ଦିନରେ ଥରେ ଆସେ, ମୁଁ ପଳାଇ ତାକୁ ଟିକେ ଦେଖା କରିବା ପାଇଁ। କାହିଁକିନା ଗଲେ ସିନା ତାଠୁ ଚନ୍ଦେଇକି କ'ଣ ଟିକେ ଗୋଟେ ଖାଇଦେଇକି ଆସିବି। ଏଠି ତାକୁ କଇଁ ଟଇଁ ଚନ୍ଦେଇକି ଆଇସ୍କ୍ରିମ୍ ତାଠୁ ନେଇକି ଆସିଥିଲେ। ଆଇସ୍କ୍ରିମ୍ ଟିକେ ଖାଇସାରି ମୁଁ ପୁଣି ଶାଶୁଘରକୁ ପଳେଇ ଆସିଥିଲି। ଆମର ଏଠି ଗୋଟେ ଘୋ ଘା ପାଟି ଗୋଟେ ଚାଲିଛି ରାତି 1ରେ।